ଏବେ ଟିକେ ପାଠ ପଢ଼ିଦେବା। ପାଠ ପରେ ପଢ଼ିବି, ଟିକେ ବାବୁକୁ ପଚାରି ସେ କେତେ ପାଠ ପଢ଼ିଲା। ହ୍ୟାଲୋ, ହଁ କେତେ ପଢ଼ିଲୁ ଭାଇ? 5ଟା ଚାପ୍ଟର ପଢ଼ିଦେଲୁ? ମୁଁ ହଁ ସେ 7ଟା ଆଉ। ହଁ 7ଟା ପଢ଼ି ସାରିଲି। ହଁ ହେଇଯାଇଛି। କି କହୁଛୁ? ସେ ରାଜି ହେଇଗଲା? ଯା ଆସଲା, ଭଲ କଥା, ତେବେ ଖୁସି ଆଉ। ଏନ୍ଜୟ କରିବା, ପାର୍ଟି କରିବା ହେଲା, ଟେନସନ୍ ନିଅନି। ତାଙ୍କର କଥା ଛାଡ଼, ସେମାନେ ତ 2 ଜଣ ଝଗଡ଼ା ଲାଗିବେ, ତାପରେ ତାଙ୍କର ମିଶିଯିବେ ସାଙ୍ଗେ ସାଙ୍ଗେ। ତାଙ୍କ ମଝିରେ ତ ସବୁ ହେଇସାରିଛି। ତାଙ୍କ ବିଷୟରେ କଥା ହେଇକି ଲାଭ ମିଳିବ କହନା? ହଉ ଚାଲ ଯା, ବହୁତ କଥା ହେଇଗଲା। ହଉ ଫୋନ୍ ରଖିଦେ ହେଲା, ବହୁତ ଟାଇମ୍ ପାସ୍ କରିଦେଲେ। ଏବେ ପାଠ ପଢ଼। ଏ 2ଟା ବାଜିଗଲା। ମୁଁ ଖାଇ ଆସି ସାରେ ନିହାତି ପାଠ ପଢ଼ିବି। ଆଗେ ଖାଇସାରେ ତାପରେ ପାଠ ପଢ଼ିବି। ଆଗ ଖିଆ ତାପରେ ପାଠ ପଢ଼ା। ଛଅଟା ବାଜିଗଲା। ଏଇଟା ତମ ଚାହା ପିଇବା ଟାଇମ୍। ମୁଁ ଟିକେ ଚାହା ପିଇ ଆସେ। ଚାହା ପିଇ ଆସେ, ରାତି 7ଟା ବେଳେ ପାଠ ପଢ଼ିବି। 7ଟା ବେଳେ ପାଠ ପଢ଼ିବି, ହେଲେ ଟିକେ ଚାହା ପିଇ ଆସେ ଯାଇକି। ମୁଁ ପିଇ ଆସେ ତାପରେ ପାଠ ପଢ଼ା। ହଉ 7:10 ବାଜିଲା। ରାଇଟ୍ 7:30ରେ ଆସିବା, ଏକାଥରେ ପାଠ ପଢ଼ିବା। ଏଇନା ଭଲ ଟାଇମ୍ ନାହିଁ। 7:30 ବେଳେ ଆସିବି, 7:30ରେ ସେତେବେଳେ ପାଠ ପଢ଼ିବି। ଏଇଟା ଭଲ ଟାଇମ୍, ମଜା ଆସେ ଗୋଟେ ବାର। ବାସ୍ ଯାହା ହେଇଯାଉ, 12ଟା ପୂର୍ବରୁ ମୋତେ ସବୁ ସାରିତେ ହବ ଆଜି। ରାତି 12ଟା ସୁଦ୍ଧା ସବୁ ସାରିକି ଶୋଇବି, ନହେଲେ ଆଜି ଶୋଇବାର ହିଁ ନାହିଁ। ଓଡ଼ିଆ କବିତା ଉପରେ ନୂଆ ଭିଡ଼ିଓ ହେଲା, ଦେଖିଦେବା। ଦେଖିଦେବା, 5 ମିନିଟ୍ରେ କିସ ଟାଇମ୍ ନଷ୍ଟ ହେଇଯାଉଛି। ଦି ରିଏଲ୍ ଫୁଲ୍ ବୁକା ଛୁଆ, ଇଣ୍ଟରେଷ୍ଟିଂ ଲାଗୁଛି। ବାଗୁଠୁ ଦାଦା ଦେଖି କହୁଛୁ, ଦେଖ ମାରମି 60 ଫୁଟ ତଳେ ପସେଇ ଦେମି। ଛାଡ଼ ହଉ, ଯାହା ହେଲା ହେଲା। ତୁ ଗୋଟେ ଭଲ ଝିଅଟା, ଆମ ଗାଁରେ ରହ ହେଲା, ମାରବନି ମତେ ହେଲା। ବୁଝୁ ଭାଇ, ନାଚ मेरी रानी रानी। ओ इंटरेस्टिंग ଲାଗୁଛି। ଥାଉ, ଆଜି ନାହିଁ କାଲି ପଢ଼ିବି। କାଲି ସିଓର ପଢ଼ିବି, ଆଜି ପଢ଼ିବିନି ଆଉ। ବହୁତ ନିଦ ଲାଗିଲା, ମୁଁ ଶୁଏ। କାଲି ପାଠ ପଢ଼ିବି, ଏକାଥରେ ସବୁ କାଲି ସାରିଦେବା। ଆଜି ନାହିଁ, ଆଜି ଥାଉ, କାଲିଠୁ ପାଠ ପଢ଼ିବି। କାଲିଠୁ ସିଓର ପାଠ ପଢ଼ିବି, ଆଜି ପଢ଼ିବିନି। ଆଜି ପାଠ ପଢ଼ା ବନ୍ଦ। ଏ ଚପଲ ନିଅ, ଗୋଟାରେ ଗୋଟେ ଫ୍ରି। ଚପଲ ନିଅ, ଚପଲ ନିଅ, ନବନି? ଦୁର୍ଗା ପୂଜା ଉପଲକ୍ଷେ ଆମ ଓଡ଼ିଆ କର୍ଣ୍ଣାଟକ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସରକାରଙ୍କ ନିୟମକୁ ସବୁବେଳେ ମାନିକି ଚଳୁଥିବେ, ମୁହଁରେ ସବୁବେଳେ ମାସ୍କ ପିନ୍ଧୁଥିବେ, ହ୍ୟାଣ୍ଡ ୱାଶ୍ କରୁଥିବେ, ସାନିଟାଇଜର୍ ଲଗାଉଥିବେ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିବେ ପ୍ଲିଜ୍। କରୋନା ଦାଉରୁ ରଖିବା ପାଇଁ ହେଲେ ଏତିକି ଆମକୁ କରିବା ପାଇଁ ପଡ଼ିବ, ଆଉ କେହି କିଛି କରିବେ ନାହିଁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଏଠି ଟିକେ କ୍ଲିକ୍ କରିଦିଅନ୍ତୁ। ମୁଁ ବି ଖୁସି ହେଇଯିବି, ଆପଣମାନେ ବି ଖୁସି। ଆଉ ରହୁଛି, ଦେଖା ହେବ ଆସିଛି ଭିଡ଼ିଓରେ। ବାଏ ବାଏ।